हरि ओं नमः भगवते श्रीपुरुषोत्तमाय बागार्थं विवसंप्रुक्तौ बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ। सुंदरता भितरे दिव्यता को अनुशीलन करिवार ये कार्यक्रम दिव्यवाणी आ दिव्यवाणी रे आत्म प्रत्ययर कथा विश्वास से ही गगणा को पुणी थरे हे दिव्य आत्मन आपण मान को स्वागत स्वागत जनैला बेले आज एक सुंदर वातावरण भितरे आम हित आलोचना करिबा गोटे विशाल तत्व विराट तत्व आमे जगतरे मूर्ति पूजा करूँ बा प्रतिमा पूजा करूँ फोटो पूजा करूँ ये सब भितरे अनेक लोकंकर अनेक भावधारा कहीं ना ये समाज को किछि लोक कलुषित करुछंती लोक आम धर्मीय भावना आम परंपरा आम संस्कृति थारु आमको दूरे दबार प्रचेष्टा करुछंती जहाँफळरे ये समाज हुए तो विपथगामी होउछि या भितर संस्कार दूरीभूत हो जाऊँ आमे गोटे लेलिहान अग्निशिखा को देखी गोटे जलुवा निपिंडुला को देखी गोटे पतंगर गति जहाँ पतंग कहले छोटिया पोकटे बा कीटटे से भावे अग्निपिंडुलाटा ता खाद्य दौड़ी जाए अग्निपिंडुला पाख कि अग्निर दाहिका शक्ति अग्निर जो दहन करार क्षमता तार जो प्रज्वलन क्षमता तार जो ताप से पोड़ी पाउँस हो जाए आम गति ठीक से जदि आम से विपथगामी लोक मान कथा को श्रवण करूँ बा आम परंपरा आम धर्म आम संस्कृति आम निदर्शन ठार दूरे जाऊ तेज आम गति ठीक से हम से निरे पोड़ जली पाउँस हवा सार प्रत्येक संप्रदाय एवं मूलधर्म सनातन वो कथा को लक्ष्य रखी थे प्रत्येक संप्रदाय आ मूलधर्म सनातन सनातन हूँ मूलधर्म आब संप्रदाय एक उद्घोषण करिबारे कौनसी द्विरक्ति मध्य नाही तेणु प्रत्येक धर्म आ संप्रदाय मूर्ति पूजा को प्रतिमा पूजा को मान्यता देछि अधिकांश केही मना करना समस्ते मूर्ति पूजा करती कहीं कहार निजर इष्ट भाव में समस्ते जे जहार पारती मूर्ति रखिकी पूजा करती प्रतिकृति को रखिक पूजा करती कहीं करती ना ये विश्वब्रह्मांड जी कर्ता जी सकल जीवजगत ठार ऊर्धरे जार इंगित हुए तो जीवजगत परिचालित हो गोटाए अदृष्ट शक्ति से शक्ति आज पर्यंत कहीं देखनी ताकु कल्पना करि परेनी से कल्पनातीत से शून्य रु शून्यतीत जहाँ को कहीं हुए तो आम कहू था ब्रह्म किए परम ब्रह्म किए परमात्मा किए जे जहाँ भाषा जे जहाँ जमी कौच किंतु से सबुर ऊर्धर से जो ऐश्वरिक सत्ता से जो अनिर्वचनीय सत्ता जहाँ को आम कथार प्रकाश करें जो अदृष्ट सत्ता अंधार भितर गोटे आलोकर धारा खोजार मध्यम हूँ मूर्ति पूजा बा से अदृश्य सत्ता को गोटे परिकल्पनार मार्ग आणवा विश्वास मार्ग आनी भगवान बोल कर उपलब्धि करवा हूँ ये मूर्ति पूजा एपरिक आम सनातन धर्म अनेक गुड़िया मूर्ति पूजार कथा कही आम रामंकर आकार चित्रशिल्पी द्वारा मूर्तिकार द्वारा अंकन करूँ कृष्ण को मध्य अंकन करूँ जगन्नाथ को मध्य अनुसार अंकन करूँ किंतु कथा होची एठी भी से जो शून्य चेतना से जो शून्य परम ब्रह्म को प्रतिपादित करिबार गोटे निर्दिष्ट आकार अच्छी एमती गोटे भगवत सत्ता को आम पूजन करूँ जहाँ को कौन से शिल्पी निर्माण करनी हे मोर दिव्य आत्मन आपण मैंने भावुवे से जिनसटा कौन समस्त घरे प्रायतः से पूजित से जिनस हूँ गोटे शाग्राम शिला शाग्राम शिलाटा कौन से शिल्पी या से शाग्राम शिला प्रकृति रे तैयारी हुए प्रकृति ताको निज हिसाब रे तैयारी करे गोटे पत्थर शिला गड़ी गड़ी करी समुद्र बक्ष नदी बक्षरे आसे पवित्र नदी बक्षरे गोटे कीट दंशन करे ताको कहती वज्रकीट से वज्रकीटर दंशन से शिलाटी कटि जाए
ଆଉ ସେଇ ଶିଳାକୁ ଆମେ ଶାଳଗ୍ରାମ ଭାବରେ ପୂଜା କରୁ। ତେଣୁ ସେ ପ୍ରକୃତିଦତ୍ତ, ସେଠି ଭଗବତ ସତ୍ତା ନିଜେ ନିଜକୁ ନିର୍ମାଣ କରନ୍ତି। ଇଏ ଏକ ବିଚିତ୍ର କଥା। ତେଣୁ ଏହିଭଳି ଭାବରେ ପ୍ରତିମା ପୂଜା ଚାଲେ। ତେଣୁ ଯେହେତୁ ଅହେତୁକ ଅନନ୍ତ ଅବ୍ୟକ୍ତ ନିରାକାର ନିର୍ଗୁଣ ନିତ୍ୟ ସନାତନ ପ୍ରଭୁ ଯେତେବେଳେ ଭକ୍ତ ତାଙ୍କ ସ୍ୱରୂପଟାକୁ ଚିନ୍ତା କରିକି ପୂଜା କରେ, ଆମେ ତାକୁ କହୁ ପ୍ରତିମା। ଯେମିତିକି ଉଦାହରଣ ସ୍ୱରୂପରେ ଗୋଟେ ସାଧା କାଗଜ, ଧଳା କାଗଜଟେ, ଧଳା କାଗଜର ମୂଲ୍ୟ ହୁଏତ ସେଇ ଧଳା କାଗଜର ମୂଲ୍ୟ ସହିତ ସମାନ, ବା ଟଙ୍କାଏ ଦୁଇ ଟଙ୍କା କି ପାଞ୍ଚ ଟଙ୍କା ହୋଇଥାଇପାରେ। ଯେତେବେଳେ ସେଇ ଧଳା କାଗଜରେ ଆମେ ମୁଦ୍ରାର ରୂପ ଦେଇ ତାକୁ ଛାପି ଦେଉ ବା ଟଙ୍କା ଭାବରେ ତାକୁ ଛାପି ଦେଉ, ସେଇ କାଗଜରେ ଯେତେବେଳେ ଟଙ୍କାର ଛାପା ବସିଯାଏ, ତା'ର ମୂଲ୍ୟ ବଢ଼ିଯାଏ, ଟଙ୍କା ଅନୁସାରେ ମୂଲ୍ୟ ବଢ଼େ। 2000 ଟଙ୍କାର ଛାପା ବସିଥିଲେ 2000 ଟଙ୍କା, 500 ଟଙ୍କାର ଛାପା ବସିଥିଲେ 500 ଟଙ୍କା, 10 ଟଙ୍କାର ବସିଥିଲେ 10 ଟଙ୍କା। କିନ୍ତୁ କାଗଜ ସେଇ ମୂଳ ବସ୍ତୁ ହେଉଛି ସେଇ ଧଳା କାଗଜ। କପଡ଼ା, ସେ କପଡ଼ା ଉପରେ ଯେତେବେଳେ ନାଲି ଧଳା ସବୁଜ ତିନୋଟି ରଙ୍ଗ ବସିକିରି ମଝିରେ ଅଶୋକ ଚକ୍ର ବସିଯାଏ, ତା ମାନ୍ୟତା ବଢ଼ିଯାଏ, ତାକୁ ଆମେ ତ୍ରିରଙ୍ଗ ପତାକା ବୋଲିକିରି କହୁ। ତେଣୁ ଏହିଭଳି ଭାବରେ ଇଏ ପ୍ରତିମା ପୂଜା, ଇଏ ପ୍ରତିମା ସହିତ ବା ଏଇ ଯେଉଁ ମୂର୍ତ୍ତି ସହିତ ଯେତେବେଳେ ଆମ ଭାବଧାରାକୁ ଆମେ ମିଶାଇ ଦେଉ, ଆମ ବିଶ୍ୱାସକୁ ମିଶାଇ ଦେଉ, ସେଥିରେ ଗୋଟେ ବ୍ରହ୍ମକୁ ନିରୂପଣ କରିଦେଉ ବା ତାକୁ ପ୍ରାଣ ପ୍ରତିଷ୍ଠା କରାଇଦେଉ, ଯାହା ବି ଆମର ଭାଷା ହେଉ, ସେ ଗୋଟେ ଜୀବନ୍ତ ରୂପ ଧାରଣ କରେ। ଆଉ ସେ ଜୀବନ୍ତ ରୂପ କିଏ କେମିତି ଦେଖେ? ମୀରା ଆସିଲେ ନଟନାଗର ରୂପରେ ପ୍ରଭୁଙ୍କୁ ଦେଖିଲେ, ରାଧା ଆସିଲେ ସିଏ ଦେଖିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପିତ ବସନ ବନମାଳୀ, ଏଇ ରୂପରେ ପ୍ରଭୁଙ୍କୁ ଦର୍ଶନ କଲେ। ପୁଣି ପ୍ରହ୍ଲାଦ ଆସିଲା, ସିଏ ଦେଖିଲା ପ୍ରଭୁଙ୍କର ଚତୁର୍ଭୁଜ ରୂପ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସୁଧରଂ, ଏଇ ଭାବରେ ଦେଖିଲା। ହିରଣ୍ୟକଶ୍ୟପ ଆସିଲା, ପ୍ରଭୁଙ୍କୁ ସ୍ୱୀକାର କରୁନଥିଲା, ପଚାରିଦେଲା ପ୍ରହ୍ଲାଦ ଆଗରେ, କେଉଁଠି ତ ଭଗବାନ? ଛୋଟିଆ ପିଲାଟା ଉତ୍ତର ଦେଲା, କଲା ଅତ୍ର ତତ୍ର ସର୍ବତ୍ର, ସବୁଠି ଭଗବାନ, କେଉଁଠି ନାହାନ୍ତି? ସେ ନିର୍ଗୁଣ ନିରାକାର ସବୁ ଜାଗାରେ ସେ ପରିବ୍ୟାପ୍ତ। କଲା ଏ ଖମ୍ବରେ, କଲା ହଁ, ପକେଇଲା ଶକ୍ତ ଗୋଇଠା, ଖମ୍ବ ଭାଙ୍ଗିଗଲା। ଯିଏ ବାହାରିଲେ ସିଏ କିଏ? ନା ଉଗ୍ରଂ ବ୍ୟଗ୍ରଂ ସୌମ୍ୟଂ ମଣିମୟ ମୁକୁଟମ୍ କୋଟି ବାଳାର୍କ କାନ୍ତି, ଅପୂର୍ବ ଭାବରେ ଯେଉଁ ମୂର୍ତ୍ତି ବାହାରିଲେ ସେ ମୂର୍ତ୍ତି ହେଉଛନ୍ତି କିଏ? ନା ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ମାମେ, ନରସିଂହ ମୂର୍ତ୍ତି, ନା ମଣିଷ ନା ପଶୁ, ଏଇଭଳି ଭାବରେ ଏକ ଦିବ୍ୟ ରୂପ, ଭୟଙ୍କର ରୂପ। ସେଇ ଭାବନା ଭିତରେ ଥିଲା ହିରଣ୍ୟକଶ୍ୟପ, ଦେଖିକିରି ଡରିଗଲା। ଯାହା ଯିଏ ଦୁନିଆକୁ ଡରୁନଥିଲା ସେ ପ୍ରଭୁଙ୍କୁ ଦେଖି ଡରିଲା। ପୁଣି ଯଶୋଦା କେତେବେଳେ ଭାବିଲାନି ଏ କୃଷ୍ଣଟା ଭଗବାନ ବୋଲି, ଏ କୃଷ୍ଣଟା ଭଗବାନ ବୋଲିକିରି ପ୍ରଭୁ ଚେଷ୍ଟା କରିଛନ୍ତି ବାରମ୍ବାର, ଥରେ ନୁହେଁ ଦୁଇଥର ନୁହଁ, ବାରମ୍ବାର ଭଗବାନ ଆସିକିରି, ବଳରାମ ମହାପ୍ରଭୁ ବଡ଼ ଭାଇ ଆସିକିରି କହିଲେ, ମା ମାଟି ଖାଉଛି କହ୍ନେଇ, ମା କହ୍ନେଇ ମାଟି ଖାଉଛି, କାନକୁ ଧଇଲା, ପଚାରିଲା ହେରେ ମାଟି ଖାଉଛୁ? କହିଲା ନା ନା ମାଟି ଖାଉନି, ଆଙ୍କର ପାଟି ଆଁ କଲା ବେଳକୁ ବିଶ୍ୱ ବ୍ରହ୍ମାଣ୍ଡ ଜଗତ ଦେଖିଲା, ମୂର୍ଚ୍ଛା ହେଇଗଲା ବେଳକୁ ପାଟି ବନ୍ଦ ଦେଖିଲା ବେଳକୁ, ଯେଉଁ କହ୍ନେଇକି ସେଇ କହ୍ନେଇ, କହିଲା ମା ମାଟି ଦେଖିଛୁ? ମା କହିଲା ନା, କିନ୍ତୁ ତା ଭିତରେ ନଦୀ ଥିଲା, ନାଳ ଥିଲା, ପୁଷ୍କରିଣୀ ଥିଲା, ସକଳ ଜଗତ ଦେଖାଯାଉଥିଲା। କହିଲେ ନା, ଗୋଟେ ଗିରିଗୋବର୍ଦ୍ଧନ ପାହାଡ଼କୁ ଟେକିଲା କାନି ଆଙ୍ଗୁଳିରେ, ସମସ୍ତ ଗୋପାଳଗଣ କିଏ ଠେଙ୍ଗା ଲଗେଇଛି, କିଏ ହାତ ଲଗେଇଛି, କିଏ ମୁଣ୍ଡ ଲଗେଇଛି, କିଏ କାନ୍ଧ ଲଗେଇଛି, ସମସ୍ତେ ନିଜର ବଳ ପ୍ରୟୋଗ କରୁଛନ୍ତି। ସମସ୍ତେ ହୁଏତ ହସି ଦେଇକିରି କହିଲେ, କାହ୍ନା କାହିଁକି ସେଠି ହାତଟା ଲଗେଇଛୁ, କାନି ଆଙ୍ଗୁଳି ଲଗେଇଛୁ, ଛାଡ଼ିଦେଉନୁ ତୁ, ଛାଡ଼ିଦେଲେ କାନି ଆଙ୍ଗୁଳି କ'ଣ ପାହାଡ଼ ଗଳି ପଡ଼ିବ? ଆରେ ଆମେ ପୁରା ଟେକି ଧରିଛୁ। କହିଲା ଛାଡ଼ିଦେବି ନା, ଟିକିଏ ଖସେଇଛି କି ନାହିଁ, ଚିତ୍କାର କଲେ, କହିଲେ ନା ଲଗା ଲଗା ଲଗା। କହିଲେ କାହିଁକି? ନାହିଁ ରେ, ତୁ ଛାଡ଼ିଦେଲେ କ'ଣ ଭାରି ହେଇଯାଉଛି। ଗଲା ମା ପାଖକୁ, କେତେବେଳେ ଆସିଲା, ମା କହିଲା, କହ୍ନେଇରେ ତୋର ଏତେ ବଳ କେବେଠୁ ଆସିଲା? ତୁ ପାହାଡ଼ଟାକୁ ଟେକିଦେଲୁ, ଏଡ଼େ ବଡ଼ ଗିରିଗୋବର୍ଦ୍ଧନ, ତାକୁ ତୋ କାନି ଆଙ୍ଗୁଳିରେ ତୁ ଟେକିଦେଲୁ, ତୁ କ'ଣ ସତରେ ଭଗବାନ? ତୁ କିଏ? ତୁ କେମିତି ଟେକିଲୁ? ସେଇଠି ମା ଆଗରେ କହିଲେ, କହିଲେ ମା କହ, କାହିଁ ମିଛ କଥା କହିବି, ଇଏ ମା ମୋର କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଦେବୀ, ତୁ ରମଣୀ ଶ୍ରେଷ୍ଠା ସର୍ବହା ସର୍ବଦୁଃଖ ହା, ମିଛ କହିବାଟା ଭଲ ହେବନି। କହିଲେ ମା, ମୁଁ ହେଉଛି ପରଂ ବ୍ରହ୍ମ ନାରାୟଣ,
ମୁଁ ଅକୃତକର୍ତ୍ତା, ମୁଁ ଅମୃତମନ୍ତା, ମୁଁ ଅଦୃଷ୍ଟଦ୍ରଷ୍ଟା, ମୁଁ ଅଶରଣ ଶରଣ, ମୁଁ ଅଘଟନ ଘଟନ ପଟିଅସି, ମୁଁ ସର୍ବକାରଣ କାରଣ, ମୁଁ ଜଗଦୀଶ୍ୱର, ମୁଁ ଜଗଦାଧାର, ମୁଁ ଆନନ୍ଦ କନ୍ଦମା, ମୁଁ ତୋରି ପୁଅ ଶ୍ରୀକୃଷ୍ଣ, ମୁଁ ନାରାୟଣ ମା, ମୁଁ ତୋ ପୁଅ ନୁହଁ। ଏ ଜଗତରେ ମୁଁ ହେଉଛି କିଏ ନା ସହସ୍ର ଶିରିଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବଂ ତୃଷ୍ଟୁଆ ତେତିଷ୍ଠ ଦଶାଙ୍ଗୁଳ। ଠାଇକିରି ଗୋଟେ ଚଟକଣା ଲଗେଇଲା ମା, କହିଲା ମୋ ଆଗରେ ଆସିକିରି ଫୁଟାଣି ମାରୁଛୁ, ରେଡ଼ିଏ ଗୋଟେ କଥା କହୁଛୁ, ଆରେ ମୁଁ ତୋତେ ସବୁଦିନେ ଖାଇବାକୁ ଦେଉଛି, ମୁଁ ଜାଣିନି ତୁ କିଏ। ପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରକୃତିସ୍ଥ ହେଇଗଲେ, କହିଲେ ନା ରେ ଆକୁ ବୁଝେଇ ଲାଭ ନାହିଁ। ତେଣୁ ପ୍ରଭୁ କହିଲେ ନା ନା ମା, ମୁଁ ଏଇଟା ଟେକିଲି କେମିତି ଗୋବର୍ଦ୍ଧନ ଜାଣିଛୁ? କହିଲା କେମିତି ନା, ତୁ ଯେଉଁ ସରଲବଣୀ ଖାଇବାକୁ ଦେଉ ମା, ସେ ସରଲବଣୀ ଗୁଡ଼ାକରେ ପ୍ରବଳ ଭିଟାମିନ୍ ମା, ଖାଇ ଖାଇକିରି ମୁଁ ଭାରି ବଢ଼ୁଆ, ତେଣୁ ସେଇଥିପାଇଁ ଟେକି ଦେଇଥିଲି। ତେଣୁ ଇଏ ହେଉଛି ଆତ୍ମା ପ୍ରତ୍ୟୟ, ବିଶ୍ୱାସର କଥା। ଏଇ ବିଶ୍ୱାସର ସହିତ ଆମେ ମୂର୍ତ୍ତି ପୂଜା କରୁ। ସେଇଥିପାଇଁ ମା' ଯଶୋଦା ହୁଏତ ତାଙ୍କୁ ଦେଖିଥିଲା କଳାକନ୍ୟା ରୂପରେ। ଆଉ ଏଇ ଯେଉଁ ମୂର୍ତ୍ତି ପୂଜା, ଏ ମୂର୍ତ୍ତି ପୂଜା ଭିତରେ ଆମେ ମୂର୍ତ୍ତିର ଗୋଟେ ବିଭାଗ ଅଛି, ଆପଣ ଗୋଟେ କାରିକା ବତେଇ ଦେଉଛୁ। ଯଦି ମାଟି ମୂର୍ତ୍ତି ପୂଜା କରୁଥିବେ 7-10 ଦିନ ବା 7-1 ମାସ ସେଥିରେ ପ୍ରାଣସତ୍ତା ରହେ। ଯଦି ଧାତୁ ମୂର୍ତ୍ତି ପୂଜା କରୁଥିବେ 120 ବର୍ଷ ପ୍ରାଣସତ୍ତା ରହେ। ଆଉ ଯଦି ଚିତ୍ର ପ୍ରତିମା ବା ଫଟୋ ପୂଜା କରୁଥିବେ 1 ବର୍ଷ ପର୍ଯ୍ୟନ୍ତ ପ୍ରାଣସତ୍ତା ରହେ। ଦାରୁ ବିଗ୍ରହ ଜଗନ୍ନାଥ 12-18 ବର୍ଷ ଏହାଙ୍କର, ତାପରେ ନବକଳେବର, ଏହାଙ୍କର ଆଉ ବ୍ରହ୍ମସତ୍ତା ରହେନି। ପୁଣି ପଥର ମୂର୍ତ୍ତି ଯଦି ପୂଜା କରିବେ 11,000 ବର୍ଷ ପର୍ଯ୍ୟନ୍ତ, 11,000 ବର୍ଷ ପର୍ଯ୍ୟନ୍ତ ପ୍ରାଣସତ୍ତା ରହେ। ତେଣୁ ଏହି ହିସାବରେ ମୂର୍ତ୍ତି ପୂଜା ବା ପ୍ରତିମା ପୂଜା। ତେଣୁ ହେ ଆତ୍ମନ୍, ଆଜି ହୁଏତ ଦିବ୍ୟବାଣୀରେ ଆପଣ ଗୋଟିଏ ଦିବ୍ୟ କଥା ଶ୍ରବଣ କରିଛନ୍ତି, ତେଣୁ ସେହି ଦିବ୍ୟ କଥାର ଅବଲମ୍ବନରେ ଆପଣମାନଙ୍କର ମନର ବିଶ୍ୱାସକୁ ଢାଳି ଦେଇ ପ୍ରଭୁ ପଦାରବିନ୍ଦରେ ସଦାସର୍ବଦା ନିଜକୁ ସମର୍ପିତ କରନ୍ତୁ। ସେହି ପ୍ରତିମା ପୂଜା, ସେହି ପ୍ରତିମା ଆପଣଙ୍କ ପାଇଁ ବରଦାୟୀ ହେବେ, ଶୁଭଦାୟୀ ହେବେ, କୀର୍ତ୍ତିଦାୟୀ ହେବେ। ସେହି ଭାବନାର ଉଚ୍ଚାଟ ଭିତରେ ସମୟର ଇଙ୍ଗିତରେ ଆଜି ବାଣୀକୁ ଏଇଠୁ ବିରାମ ଦେଉଛି।